धरा पृष्ठ को आसुछन्ति मां आखि झलसिबा भली आकर्षण रे सजोउछन्ति मंडप मनोलोभा साजसज्जा दुर्गा पूजा पाई सजे हेलानी अस्तरंग मां को आवाहन को आहुरी चिताकर्षक करिबा पाई प्रस्तुति रे लागी पड़िछन्ति पूजा कमिटी मां को आराधना रे जेमिति किछि उणा न रुहे से नै बेस जत्नवान पूजा कमिटी सदस्य माँ दुर्गा को आनुकूल्य अनुष्ठित होगा जाऊँगी चलित बर्षर पूजा कार्यक्रम सुदूर कलिकतारु आम जो कारीगर आसिक दीनांत आसर नामक नाम जो तोरण बनई अति सुंदर तोरण एवं मूर्ति कारीगर बंधु मैंने शेष स्पर्श दे सारे माँ को आम अपेक्षा करूँ माँ आगमन को पृथ्वी को कितने माँ दुर्गा आविर्भाव हे तेज पुरी जिला अस्तरंग दुर्गा पूजार 55 ବର୍ଷରେ ପହଞ୍ଚିଛି ଏହି ଅସ୍ତରଙ୍ଗ ଦୁର୍ଗା ପୂଜା କମିଟି ପ୍ରତିବର୍ଷ ଏଥର ମଧ୍ୟ ମା ଦୁର୍ଗତିନାଶିନୀଙ୍କ ଆଗମନ ପାଇଁ ଅସ୍ତରଙ୍ଗ ଦୁର୍ଗା କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ଯେମିତି ଆମର ଭବ୍ୟ ତୋରଣ କରାଯାଇଛି ଯେଉଁ ବଙ୍ଗୀୟ ଆମର ସୁଦୂର କଲିକତାରୁ ଏଠି ଚାରିବାରଗଣ ଆସି ତାଙ୍କୁ ବହୁତ ଦିନ ପରିଶ୍ରମ କଲା ପରେ ଏଠି ତୋରଣ ନିର୍ମାଣ କରାଯାଇଛି ଏବଂ ଏ ବର୍ଷ ପ୍ରଥମ କରି ଆମେ ଦୁଇଟି ପାର୍ଟି ଯେଉଁଟାକି ଆଗରୁ ଆମର ପରମ୍ପରା ରହିଥିଲା ଗୋଟିଏ ଲେଖା ଯେଉଁ ଯାତ୍ରା ପାର୍ଟି ପଡ଼ୁଥିଲା ଏ ବର୍ଷ ଦୁଇଟି ପାର୍ଟି ଆମର ରଖାଯାଇଛି ଯାହାକି 21 ତାରିଖ ବା ଆମର ସପ୍ତମୀ ଠାରୁ ଯାତ୍ରା ଆରମ୍ଭ କରିବ ପ୍ରଥମେ ଆମର ଜଣେ ସୁମନ୍ୟ ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ଧଉଳି ଏବଂ 25 ତାରିଖରୁ ଆମର ଆଉ ଗୋଟିଏ ଯାତ୍ରା ପାର୍ଟି ଯେଉଁଟା ଅତି ଲୋକପ୍ରିୟ ଆମର ଯେଉଁଟା ରହିଛି ସ୍ୱପ୍ନମହଲ ସେ ମଧ୍ୟ 25 ତାରିଖରୁ ତା'ର ପ୍ଲେ ଆରମ୍ଭ କରିବ ଏବଂ ଦର୍ଶକମାନଙ୍କ ପାଇଁ ଏ ବର୍ଷ ଆକର୍ଷଣୀୟ ମୀନା ବଜାର ରହିଛି ଯାହାକି ବହୁ ଦୂରଦୂରାନ୍ତରୁ ସୁଦୂର ଓଡ଼ିଶାରୁ ବେପାରୀମାନେ ଆସିଛନ୍ତି ତୋରଣ କାର୍ଯ୍ୟରେ 6 କାରିଗର ନିୟୋଜିତ ଥିବାବେଳେ କଲିକତାର କାରିଗରମାନେ ମାଙ୍କ ମୂର୍ତ୍ତି ତିଆରି କରିବାରେ ଲାଗିଛନ୍ତି ମୂର୍ତ୍ତିର ଉଚ୍ଚତା 11 ଫୁଟ ଓ ମେଢ ଉଚ୍ଚତା ପ୍ରାୟ 15-20 ଫୁଟ ରହିଥିବା କୁହାଯାଉଛି ତେବେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତା ସହ ପୂଜା କମିଟି ମିଳିତ ସହଯୋଗରେ ଓଡ଼ିଶାର ଆଗଧାଡ଼ିର 2 ଯାତ୍ରାନୁଷ୍ଠାନ ଧଉଳି ଗଣନାଟ୍ୟ ଓ ସ୍ୱପ୍ନମହଲ ପୂଜା ମହଲ ଦର୍ଶକଙ୍କୁ ମନୋରଞ୍ଜନ କରାଇବ ହାଇଟ୍ ହେଉଛି 60 ଫୁଟର ଆଉ ଫିଗର ହେଉଛି 60 ଫୁଟର ଆଉ ଗେଟର ନାମ ହେଉଛି ଦିନନ୍ତ ଆସୁର ଆମ କଲିକତାର 6 ପିଲା ଆସିଲେ କାମ କରିବା ପାଇଁ କାମ ହେଉଛି ଆଉ କାମ ଚାଲିଛି ଏବେ 16 କାମ ହେବ ହେଲେ କମ୍ପ୍ଲିଟ୍ ହୋଇଯିବ ଆଉ 2 ଦିନର ଏ କାମ କମ୍ପ୍ଲିଟ୍ ହୋଇଯିବ କପଡ଼ା କାମ ପ୍ରାୟ କମ୍ପ୍ଲିଟ୍ ହୋଇଗଲା ଆମର ଦୁମାଟେ କାମ ସରିଯାଇଛି ଆଉ ଲାଷ୍ଟ ପର୍ଯ୍ୟାୟ ଚାଲିଛି ସନ୍ଧ୍ୟାବେଳ ସୁଦ୍ଧା ଆମର କପଡ଼ା କାମ ଆରମ୍ଭ ହେବ ଆଉ ଆମର କଲିକତାର ସବୁ ମ୍ୟାଚ୍ 6 ତିନିଟା ବାଇଶ ଅଛି ଆସିଛି ତିନି ଜଣ ସେହିଭଳି ଭିଡ଼କୁ ଦୃଷ୍ଟିରେ ରଖି ଦୁର୍ଗା କ୍ଲବ ପକ୍ଷରୁ 40-50 ଜଣ ସ୍ୱେଚ୍ଛାସେବୀ ଓ 10 ଜଣ ସୁରକ୍ଷାକର୍ମୀ ନିୟୋଜିତ କରାଯିବାର ବି ରହିଛି ସୂଚନା ଅନ୍ୟପଟେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ ପ୍ରସ୍ତୁତି ବୈଠକଟି ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ କରାଯିବ ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ ସତ୍ୟ ଟିଭି ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା ବ୍ରାଣ୍ଡେଡ୍ ଖାଇବା ତେଲ ପ୍ଲାଷ୍ଟିକ୍ ଝୁଡ଼ି କୁଲା ଟିଫିନ୍ ବକ୍ସ ଗ୍ଲାସ୍ ୱାଟର ବଟଲ ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ ପ୍ଲାଷ୍ଟିକ୍ ଡଷ୍ଟବିନ୍
कूपन दुईटी दे निज पसंदर ए सब उपहार भितर गोटे उपहार आपण निश्चय नहीं पारे। सविशेष बरणी पर विजिट करूँ www.pratidintv.com किंवा कॉल करूँ 7077733842। प्रतिदिन टीवी इन एसोसिएशन विथ आउटडोर पार्टनर टॉरेंट एडवर्टाइजर्स ओडिशास नंबर वन एडवर्टाइजमेंट एजेंसी रेडियो पार्टनर 92.3।